ଜଗତସିଂହପୁର ଜିଲ୍ଲା ପାରାଦୀପ ସବଷ୍ଟେସନ ଛକରେ ଟ୍ରକ୍ ଭିତରେ ଶବ। ଅସ୍ଥାୟୀ ପାର୍କିଂରେ ଛିଡ଼ା ହୋଇଥିବା ଏକ ଟ୍ରକ୍ରେ କେବିନ୍ ଭିତରେ ଏକ ରକ୍ତାକ୍ତ ଯୁବକର ଶବ ଉଦ୍ଧାର କରାଯାଇଛି। ଏହି ଶବ କେନ୍ଦ୍ରାପଡ଼ା ଜିଲ୍ଲା ବଉଳକଣି ଗ୍ରାମର ବାବୁଲି ସିଂ ଓ ସେ ଟ୍ରକ୍ ହେଲ୍ପର ଭାବେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ଟ୍ରକ୍ର ଚକାରେ ରକ୍ତ ଲାଗିଥିବା ଅମୃତ ବାବୁଲିର ଶବ ଟ୍ରକ୍ ଭିତରେ କିଭଳି ରହିଲା ସେ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ବାବୁଲିକୁ ହତ୍ୟା କରାଯାଇଥିବା ଓ ଟ୍ରକ୍ର ଡ୍ରାଇଭରଙ୍କ ସହ ତାଙ୍କର ବିବାଦ ଥିବା ଆଲୋଚନା ହେଉଥିଲା। ପାରାଦୀପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।